ବନ୍ଧୁଗଣ ଆସନ୍ତୁ ଆଜି ଜାଣିବା ପୁରୁଷ ଜାତକରେ ସପ୍ତମ ଘରେ କେଉଁ ଗ୍ରହ ଥିଲେ କି ଫଳ ମିଳେ। ଦେଖନ୍ତୁ ଜାତକରେ ଏମିତି ଗୋଟେ ଘର ଥିବ, ଏଠି ଲଗ୍ନ ଗୋଟେ ଲେଖା ହେଇଥିବ, ଯେଉଁଠି ଏକ ଘର ଲଗ୍ନ ଲେଖା ହେଇଥିବ ସେଇଟା ଏକ ଘର, ସେଠି 2 3 4 5 6 7 ଯେଉଁଠି ଲଗ୍ନ ହେଇଥିବ ସେ 7 ବି ଯେଉଁଠି ପଡ଼ିପାରେ। ଏମିତି 7 ଗୋଟେ ଘର ଥିବ, ସେଠି କୌଣସି ଗ୍ରହ ଥାଇପାରେ, ନହେଲେ ଖାଲି ଥାଇପାରେ, ଯାହା ଥାଇପାରେ। ଯଦି କୌଣସି ଗ୍ରହ ଏଇ ସପ୍ତମ ନମ୍ବର ଘରେ ଥିଲେ କେଉଁ ଫଳ ମିଳେ ଆସନ୍ତୁ ଆଜି ଜାଣିବା। ପୁରୁଷ ଜାତକରେ ଯଦି ସପ୍ତମ ଘରେ ରବି ଥିବ ତାହେଲେ କୁପତ୍ନୀ। ଯଦି ପୁରୁଷ ଜାତକରେ ଚନ୍ଦ୍ର ଥିବ ସପ୍ତମ ଘରେ ସୁପତ୍ନୀ। ମଙ୍ଗଳ ଯଦି ପୁରୁଷ ଜାତକରେ ଥିବ କୁପତ୍ନୀ, ମାଙ୍ଗଳିକ ଥାଏ। ଯଦି ବୁଧ ଥିବ ସପ୍ତମ ଘରେ ସୁପତ୍ନୀ, ଗୁରୁ ଥିଲେ ସୁପତ୍ନୀ। ଶୁକ୍ର ଯଦି ସପ୍ତମ ଘରେ ପୁରୁଷ ଜାତକରେ ଥିବ ତାହେଲେ ଶୟନ ବା ସ୍ତ୍ରୀ ବୁଲିଆ ହେବ। ଯଦି ଶନି ଥିବ ସପ୍ତମ ଘରେ ପୁରୁଷ ଜାତକରେ ତାହେଲେ କୁପତ୍ନୀ। ଯଦି ରାହୁ ଥିବ ସପ୍ତମ ଘରେ ତାହେଲେ ପତ୍ନୀ ହରା, ପତ୍ନୀ କି କୌଣସି କାରଣରୁ ହରାଇ ଦେବ। ଆଉ କେତୁ ଯଦି ଥିବ ତାହେଲେ ପୁରୁଷ ଜାତକରେ ପୁରୁଷଟି ଯୌନ ରୋଗୀ ହେବାର ସମ୍ଭାବନା ଥାଏ। ସପ୍ତମ ଘର ହେଲେ ବିବାହ ଘର, ଏବଂ ସବୁଗୁଡ଼ା ବିବାହ ସମ୍ବନ୍ଧିତ ଜିନିଷ ସେଠି ଜଣାପଡ଼େ। ଧନ୍ୟବାଦ।